ଶୌଚ ପରେ ମଧ୍ୟ ପେଟ ସଫା ହେଉନାହିଁ କି? ଟାଣ ଝାଡ଼ା ସାଙ୍ଗକୁ ଝାଡ଼ାରେ ରକ୍ତ ପଡ଼ୁଛି କି? ଏହା ହୁଏତ କୋଷ୍ଠକାଠିନ୍ୟ ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। କଣ ଏହି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ସମସ୍ୟା? କୋଷ୍ଠକାଠିନ୍ୟ କାହାକୁ ହୋଇପାରେ? କୋଷ୍ଠକାଠିନ୍ୟ ହେବାର କାରଣ ଓ ଲକ୍ଷଣ ସବୁ କଣ? କେମିତି କରାଯାଏ କୋଷ୍ଠକାଠିନ୍ୟର ଚିକିତ୍ସା? କୋଷ୍ଠକାଠିନ୍ୟ ଲାଗି ରହିଲେ କଣ ସବୁ ଅସୁବିଧା ହୋଇଥାଏ? କିଡ୍ନୀ ଉପରେ କୋଷ୍ଠକାଠିନ୍ୟର କି ପ୍ରଭାବ ପଡ଼ିଥାଏ? ଏଥର ପ୍ରେସ୍କ୍ରିପ୍ସନରେ କୋଷ୍ଠକାଠିନ୍ୟ ସମସ୍ୟା ଓ ଏହାର ନିରାକରଣ ପରାମର୍ଶ ଦେବେ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ଦିଲୀପ କୁମାର ମହାନ୍ତି। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ଜାଣନ୍ତୁ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ଶକ୍ତି ପ୍ରସାଦ ଚୌଧୁରୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏହି ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।